ଜଙ୍ଗଲି ହାତୀପଲ ନଷ୍ଟ କଲେ ଚାଷ ଜମି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଦେଖାଦେଇଛି ହାତୀ ଉପଦ୍ରବର ଏକ ଜ୍ୱଳନ୍ତ ଚିତ୍ର। ଦିନ ଗଡ଼ି ସନ୍ଧ୍ୟା ନଈ ଆସିଲେ ଏ ଅଞ୍ଚଳରେ ଆତଙ୍କ ଖେଳିଯାଏ। ସନ୍ଧ୍ୟା ଘନେଇ ଆସିବା ସମୟରେ ଜଙ୍ଗଲି ହାତୀପଲ ଆସି ଚାଷ ଜମିରେ ଡେରା ପକାଉଛନ୍ତି। ନିଜର ଜୀବିକା ନିର୍ବାହ କରିବା ପାଇଁ ଚାଷୀ ଧାନ ଚାଷ କରି ନିଜର ଅଭାବ ଦୂର କରୁଥିବା ବେଳେ ଜଙ୍ଗଲି ହାତୀପଲ ଧାନ ବିଲକୁ ଆସି ଧାନ ଚାଷକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛନ୍ତି। ଧ୍ୱଂସ ହେଉଥିବା ଜଙ୍ଗଲର ପ୍ରଭାବରେ କେନ୍ଦୁଝରରୁ ବ୍ଲଗିଂ ମାଷ୍ଟର କ୍ଷେତ୍ରବାସୀଙ୍କ ଏକ୍ସକ୍ଲୁସିଭ भिडियोटी तो देखी नेले जदि भिडियोटी आपको भल लगी ताले लाइक करिवे, सब्सक्राइब करिवे, आउ कमेंट माध्यम रे हमको जणाइबे। थैंक यू। पुणी देखा नेक्स्ट वीडियो।